ଛୁଆ କାନ୍ଦିବ ଥିଲା ହଉଛୁ ନା ଏ ଗାଁ ଦାଣ୍ଡଟା କମ୍ପି ଯିବ ବୁଝିଲୁ জীবনের আজি পর্যন্ত তো ছড়া মু কাকু স্বপ্নরে भी ভাবিনি হাই হাই কোন কইছো কোন ইচ্ছা ভাই কথা হইছো স্বপ্ন ভাবিনি ভাবিনি যদি ভাবনু এই চুয়াটা কার ওরে জগলি গিয়া আদি চুয়া গুজাতিরে নেই গাইলু কালি না মা গুজাতিরে নেই গেছু নাই মু আদি কিছু শুনি গরিবি আসছে গরিবি আইজি গরিবি ଏ ଛୁଆଟି ଆମ ଗାଁ ମନ୍ଦିର ବେଳାରେ ପରି କୁଆ କୁଆ ହିଁ କାନ୍ଦୁଥିଲା ଆମ ଗାଁ ପଣ୍ଡିତ କହିଲେ ନନ୍ଦ ଏ ଛୁଆଟିକି ନେଇଯା ଏ ଛୁଆଟି ଯା ଘରେ ରହିବ ଧନ ଧନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେଇଯିବ ତା ଛଡ଼ା ମୋର ଆୟୁଷ ବି ପଡ଼ିବ ତମେ ତମ ଆୟୁଷ ପଡ଼ିବ ପଡ଼ିବ ଘରଟା ଧନ ଧନ ଗୋପଲକ୍ଷ୍ମୀରେ ପରି ଉଠିବ ତାମାନେ ଏଇଟା ଲକ୍ଷ୍ମୀ ବଦଳିବ ଏଇ ଦେଲ ଦେଲ ସେ ଛଟା ମୋ କରିକି ए बाबा आदि ठारू तू होचु कान्हा मो कान्हा मु तो जसवंती मा एई तमे जानि तो ठाकुरे एता दिन पर हम जाप जुड़ी जल्दी हम करना एकर खुशी रे लोरी गाइबो आ हमें केबे कहिबानी ମୋ ଜୀବନରେ ସୁଖ ସରିଗଲା ଅଧା ଆଉ ଆମେ କେବେ କହିବାନି ସୁଖ ହଜିଗଲା ଅଧା ବାଟରେ
ଯିବେ ଯାଇ ତାଙ୍କ ଘରେ ତମେ କଣ ସେ ତାଙ୍କ ଘରେ ଗୋଟେ ବାଥରୁମ ନହେଲେ ଲାଟ୍ରିନ୍ କରିଦେବେ ତାଙ୍କ ଭାଇ କିনে ପଖରରେ ଗାଧେଇବେ ମୋ ପୁଅ କଣ ବଇଛି ବଜାକୁ ମନା କଣ ଝିଅ ବୋହୂ ମାନେ ଝାଡ଼ା ପଡ଼ିବାକୁ ଝାଡ଼ା ଗଲେ ତାଙ୍କୁ ତାଳ ଭୂତ ହେଇ ଡରେଇବ ଦଶ ନଉଛେ କଣ ଆଜି ତା ନାଁରେ ନିଶାଦ ବସିବ ତମେ ଜରିମାନା ଦବ ନହେଲେ ଗାଁରୁ ଦଫନ୍ଦ ହବ ହଇରେ ବିଲେଇ ଶୁଣ ଏ କଥାଟା ଗାଁ ଉପରେ ପକାନୁ ବୁଝିଲ ଗାଁରେ ପକେଇଲେ ନିଆ ନିଶା ଯାଇ ଜରିମାନା ଅଟକ ମତେ ସବୁ କରିବ ଯାହା ହେଇଛି କଥାଟା ଏଇ ସୌନ୍ଦର୍ଯ୍ୟ ଆଜି ଛୋଟ ଆସୁ ଦେଖିବ ମୁଁ ଏଇ ଛାତରେ ବାଡ଼େଇ ତା ପିଠରୁ ଚମଡ଼ା କାଟିବ ଯଦି ମୁଁ ତାକୁ ଶାସନ ନ କରିଛି ମୋ ନାଁ ନନ୍ଦ ଗୌଡ଼ ହୁଅ ଆମେ ସବୁ ଜାଣିଛୁ ଜାଣିଲ ଆମେ ସବୁ ଜାଣିଛୁ ଆମକୁ ଏଠି ଭୁଲେଇ ଗଲେଇ ପଠେଇ ଦବ ପୁଣି ତାକୁ କଳରେ ଧରି ଜ୍ଞାନ କରିବ ମୁଁ ତାକୁ ଏମିତି ଆଜି ଶାସନ କରିବି ଏକାଥରେ ତା ଦୁଷ୍ଟା ବି ଛାଡ଼ିଯିବ ହଁ ଜାଣିଛୁ କଣ ତାକୁ କେମିତି ଶାସନ କରିବ ଶାସନ କରିବ ନା ତାକୁ ଗଳାରେ ପୁରାଇ ଝୁଲେଇ ଶାସନ କରିବି ମୁଁ କହୁଛି ତୁ କେମିତିକା ଶାସନ କରିବୁ ପୁଣି ତାକୁ ସେଇଭଳିଆ ତୁ ତୋର ଆମ କରି ସବୁବେଳେ ମୁଁ ଜାଣିଛି ସେ କଥା ତମର ତା ଭାଷଣ ମାର ଯାଇଥିଲି ଯେ ବସି ରାତି ଆସି ପ୍ରବଳ ଭୋକ ହବ ନା କେମିତି ଗାଁଟା ପୁରା ସରଳ ଭଳି ଚୋରି କରି ଖାଇ ଖାଇ ପେଟ ପୁରି ଯେ ଆହୁରି ଗେଫା ମାରିବାକୁ ଆସିଲୁ ହଇରେ ସେଠି ଗାଈ ଚରଉଥିଲୁ ନା ସେ ଗାଁ ମାଇକିନାକୁ ପୋଖରୀ ପାଖରେ ହଇରାଣ କରୁଥିଲୁ ନା ଏମାନେ ଯାହା କହୁଛନ୍ତି ଏଇଟା କଣ ସତ ଏ ମା ତୁ କଣ ମୋତେ ଜାଣିନୁ ଏମାନଙ୍କୁ ଜାଣିନୁ ଏମାନେ ତୋ ହାତରୁ ମାର ଖାଇବା ପାଇଁ ନା ଏମାନେ ଗୋଟେ ବାହାନା ସତ କହୁଥିଲୁ ମା ଏମାନେ ସମସ୍ତେ ମିଛ କରୁଛନ୍ତି ମୋ ନାଁରେ ଆଉ କଣ ନୁହଁ ଆମେ ମିଛ କହୁଛୁ ତୁ ତ ବଡ଼ ସତ୍ୟାଟା ଆଉ ଆଜି ଗାଁ ମିଟିଂ ଡାକି ତୋ ନାଁରେ ନ୍ୟାୟ ବସିବ ସେଇଠି ସବୁ ଜଣା ପଡ଼ିବ ମୁଁ ଆଜି ଏମିତି ଶାସନ କରିବି ତା ଦୁଷ୍ଟ ଭିତରେ ସବୁ ଛାଡ଼ିଛି ସଦରେ ଲୋ ମା ମା ମାରକ ମୁଁ ଜାଣିନି ତୁ ବି ପିଲାଟି ଦିନରୁ କେବେ ମୋତେ ମାଡ଼ ମାରିନୁ ଏ ମା ସମସ୍ତେ କହନ୍ତି ମା ମାରକରେ ଭାରି ମିଠା ତୁ ଆଜି ମୋତେ ମାଡ଼ ମାରିବୁ ଏଇଟା ତ ମୋ ସୌଭାଗ୍ୟର କଥା ଲୋ ଏ ମା ତୁ କଣ କରିବୁ ଗୋଟେ ହାତରେ ସତରେ କାହ୍ନାକୁ ମାରିବ এইটাকু মুয়াদি মো নিজ হাତରେ মার মারি তা নহলে এ ঘরর ইজ্জতকু সে গাঁ জায়গারে নিলাম করে দব এ গৌড় ঘরর মান সম্মান ভিতরে পদারে পকাই দব আজি এইটাকু মারি মারি জীবন মা ତୁ ଗୋଟେ ହାତରେ ମୋ କାନକୁ ଧରିବୁ ଆଉ ଗୋଟେ ହାତରେ ଗୋଟେ ଶାସନ କରିବୁ
ନାଇଲୋ ମା ସତ କହୁଥିଲ ମା ତୋ ମାର ନା ଜମା ଖାଇନି ମାର ଖାଇବା ଏଇଟା ତମ ସୌଭାଗ୍ୟର ତୋ ହାତରୁ ମୁଁ ମାର ଖାଇସାରିଲା ପରେ ମୋତେ ଏମିତି ଲାଗୁଛି ନା ମୁଁ ସରଗରେ ସୁଖ ପାଇଗଲି। ଚୋରି କରିନି କି କୋଉ ଝିଅକୁ ହଇରାଣ କରିନି ଏଗୁଡା ହଉଛି ସେମାନଙ୍କର ମନ ଗড়ା କାହାଣୀ। ମା ତୁ ସତ କହୁଛୁ ତାମାନେ ମୋ କାହ୍ନା କିଛି ବି ଭୁଲ କରିନି ତାମାନେ ସେ ଚକୁଲିଖିଆ ଝାଡା ବାତ୍ୟା ରହି ଜଳା ମୋ ପୁଅ ନା ରାଜି ମିଛ କହିନି ଆଉ ତାଙ୍କରି କଥା ପଡି ମୋ ଛୁଆଟାକୁ ମୁଁ ଗୋରୁ ଗାଈ କରିଥିଲି ଚକୁଲିଖିଆ ରହି ଜଳା ଯଦି ମୁଁ ତମ ଫୁଲ କଲିଜାକୁ ଟାଣି ନ ଆଣିଛି ତାହେଲେ ମୁଁ କାହ୍ନାର ମା ଯଶୋଦା ଗୌରୀ ନୁହଁ ଏଇଟାରେ ଚକୁଲିଖିଆ ଝାଡା ବାତ୍ୟା ରହି ଜଳା। ଆଜି ମୁଁ ତମ କଥା ବୁଝୁଛି ତମକୁ ଯଦି ମାରୁ ମାରୁ ଜୀବନ ଲୋଭ ନାହିଁ ତାହେଲେ ମୋ ନା ଯଶୋଦା ଗୌରୀ ନୁହଁ। ମୁଁ ଠିକ ଜାଣିଛି ମା ଗୋପପୁର ବସ୍ତିଟାରେ ମୋ କାହ୍ନା ନାଁରେ ଗୋଟେ ମିଛ ଅପବାଦ ନିନ୍ଦା ବାଜା କରୁଛନ୍ତି କିନ୍ତୁ ଏମାନଙ୍କର ଗୋଟେ ଏମିତିକା ଇଚ୍ଛା ଯେ ମୋ ପୁଅକୁ ଦେଖି ଶୋଇପାରୁନାହାନ୍ତି। ଦେଖିବେ ମୁଁ ଆଜି ଯିବି ସେମାନଙ୍କୁ ପଚାରିବି ଜାଣିବେ ଏ ନନ୍ଦ ଗୌଡ଼ କେତେ ଭୟଙ୍କର ନନ୍ଦ ଯେତିକି ଭଲ ସେତିକି ମନ୍ଦ। ତୁ ଜାଣିଛୁ ନା ମୋ ମା କେତେ ରାଜି ତାଙ୍କ ଘରେ ବସି ତାଙ୍କ ଫୁଲ ପଡ଼ିଲେ କାଢି ଆଣିବ। ତୁ କହିଲୁ ମୋ ଆଖି ଆଗରେ ମୋ କାହ୍ନା ନାଁରେ ଏତେ ମିଛ କଥା କହି ମୋ କାହ୍ନାକୁ ମାଡ଼ ଖୁଆଇବେ ଏ ରାଧା କଣ ଏ କଥା ଦେଖି ସହିପାରିବ? ତୁ ଜାଣିଛୁ ନା କାହ୍ନା ପରା ଏ ରାଧାର ଜୀବନ। ରାଧା ତୁ କେତେ ଭଲ ପାଉଛୁ ମତେ ବେଳେ ବେଳେ ନା ଡର ଲାଗେ ତାହେଲେ ମୋ ଝିଅ ଟିକେ ଛଡେଇ ନେଇଯିବନି ତ। କାହ୍ନା ଏ ଜନ୍ମ କଣ ସାତ ଜନ୍ମଟାଏ ରାଧା ହଉଛି କାହ୍ନାର ଯେତେ ଯେ ଚେଷ୍ଟା କଲେ ବି ମୋ କାହ୍ନା ପାଖରୁ ରାଧାକୁ କେହି ବି ଛଡେଇକି ନେଇପାରିବେନି। ସତ କହୁଛୁ ତୁ ଦିନେ ସାଧ ବୋଉ ସାଜି ନମ୍ବର କରୋନା ଟାଣି ଆଣି ଆସି